ଏଇଟା ହେଉଛି 75ତମ ବନଉତ୍ସବ। ଏଇ ଉତ୍ସବରେ ଆମର ଲୋକାଲ ରେଞ୍ଜର ଆଉ ଆମର ନୟା ସବେରାର ଅନୁଷ୍ଠାନ ତରଫରୁ ଏଇ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି ସେଠି ମୋତେ ଇନଭାଇଟ୍ କରିଥିଲେ ଆଉ ମୁଁ ଗଛ ଲଗାଇଲି। ସମସ୍ତେ ଗୋଟେ ଗୋଟେ ଗଛ ଲଗାଇଛନ୍ତି ଆଉ ଆଶା କରୁଛୁ ଆମେ ଯେଉଁ ସରକାରଙ୍କ ତରଫରୁ ଯେଉଁଟା 2,80,00,000 ଗଛ ଆମ ଲାଗିବ ଆମେ ସେଇଟାକୁ ପ୍ରୟାସ କରିଛୁ। ଆଉ ଗତକାଲି ମଧ୍ୟ ଆମେ ଯେଉଁ ଅଟୋନମସ୍ କଲେଜ ନିମାପଡ଼ା ଅଟୋନମସ୍ କଲେଜରେ ଆମେ ଗଛ ଲଗାଇଥିଲୁ। ଏ ଡି ଜେ ସାର୍ ବି ଆସିଥିଲେ ଆଉ ଆମେ ବି ପ୍ରୟାସ ଚାଲିଛି ଆଗକୁ ଆହୁରି ମଧ୍ୟ ଗଛ ଲଗାହେବ। ଦେଖନ୍ତୁ ଗଛ ହେଉଛି ମଣିଷର ଜୀବନ, ତେଣୁ ସେଇଟାକୁ ଉଦ୍ଦେଶ୍ୟ ରଖିକି ଗଛ ନାହିଁ ତ ମଣିଷ ନାହିଁ। ତ ଦିନକୁ ଦିନ ଯେଉଁ ଟାଇପ୍ର ଗଛ କଟା ହେଉଛି ସେଇଟାକୁ ଆମେ ରିକୁଭ୍ କରିବା ପାଇଁ ଏଇ ଗଛ ଲଗାଇବା ବ୍ୟବସ୍ଥା ଚାଲିଛି। ଜୁଲାଇ ପ୍ରଥମ ସପ୍ତାହ ତ ବନ ମହୋତ୍ସବ ସପ୍ତାହ ପାଳନ ହେଇ ଆସିଛି, କିନ୍ତୁ ବର୍ତ୍ତମାନ ଡିଫରେଷ୍ଟେସନ ଯେଉଁ ଭାବରେ ଚାଲିଛି, ଗଛ କଟା ଯେଉଁ ଭାବରେ ଚାଲିଛି, ତା'ର ପ୍ରଭାବ ଆମେ ଏବେ ସମସ୍ତେ ଅନୁଭବ କରୁଛେ। ଏ ବର୍ଷ 49-51 ଡିଗ୍ରୀ ଟେମ୍ପରେଚର ଭିତରେ ଆମେ ସମୟରେ ରହିଲେ, ତେଣୁ ସେଇଟା ସମସ୍ତେ ଅନୁଭବ କରିଛେ। ତେଣୁ ଗଛର ଆବଶ୍ୟକତାକୁ ସମସ୍ତେ ହୃଦୟଙ୍ଗମ କଲେଣି। ସେହି ଅବସରରେ ଏ ବର୍ଷ ବନ ମହୋତ୍ସବଟାକୁ ଟିକିଏ ୱାଇଡ଼ଲି ସ୍ପ୍ରେଡ଼ କରାଯାଉଛି, ସେଇଥିପାଇଁ ଆମକୁ ସହାୟତାର ହାତ ବଢ଼ାଇଛନ୍ତି ଗୋପ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଆମକୁ ହାତ ବଢ଼ାଇଛନ୍ତି ସହାୟତାର ହାତ, ଏବଂ ଏଇ ଇନ୍ଦିରା ଗାନ୍ଧୀ ପ୍ଲସ୍ ଟୁ ଜୁନିୟର କଲେଜର ପ୍ରିନ୍ସିପାଲ, ଡିଗ୍ରୀ କଲେଜର ପ୍ରିନ୍ସିପାଲ ଏବଂ ସମସ୍ତ କର୍ମଚାରୀ ଆଜି ଛୁଟି ଦିନ ହେଲେ ମଧ୍ୟ ଆମକୁ ଉତ୍ସାହିତ କରିଛନ୍ତି, ଆମ ସହ ସହଯୋଗରେ ହାତ ବଢ଼ିଛନ୍ତି। ଆଉ ଆପଣ ଦେଖୁଛନ୍ତି ଆମ ନୟା ସବେରାର ପ୍ରତ୍ୟେକ କର୍ମୀ ସକ୍ରିୟ ଭାବେ ଏଇ ଯେଉଁ ଇନ୍ଦିରା ଗାନ୍ଧୀ ଡିଗ୍ରୀ କଲେଜ ଏବଂ ପ୍ଲସ୍ ଟୁ କଲେଜର ପରିସର ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ପ୍ରାୟ ଏଠାରେ 200 ଗଛ ଲଗାଇଲାଣୁ, ବିଭିନ୍ନ ପ୍ରକାର ଗଛ, ଜାମୁକୋଳି ଗଛଠାରୁ ଆରମ୍ଭ କରି ଆପଣଙ୍କର ବଉଳକୋଳି ଗଛ, ତା'ପରେ ବିଭିନ୍ନ ପ୍ରକାର ଫୁଲ ଗଛ, ଅଁଳା ଗଛ, ଔଷଧୀୟ ବୃକ୍ଷଠାରୁ ପରିବେଶ ପାଇଁ ଆବଶ୍ୟକ। ତା ସହିତ ଏଇ ଯେଉଁ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଜୀବଜନ୍ତୁ, ଆପଣ ଦେଖିବେ ପକ୍ଷୀ ବର୍ତ୍ତମାନ ଲୋପ ପାଇଲେଣି, କାଉଟିଏ ସକାଳୁ ଦେଖିବାକୁ ପାଉନାହାନ୍ତି, ହଳଦୀ ବସନ୍ତରେ ଦେଖିବାକୁ ପାଉନାହାନ୍ତି, ଶୁଆସାରି ଦେଖିବାକୁ ପାଉନାହାନ୍ତି। ତେଣୁ ସେମାନଙ୍କର ଖାଦ୍ୟ ଯୋଗାଇବା ପାଇଁ ଜାମୁକୋଳି ବଉଳକୋଳି ଏଇଭଳିଆ ଫଳ ଗଛ ମଧ୍ୟ ଆମେ ଲଗାଇଛୁ। ତେଣୁ ଆମ ସଂଗଠନ ତ ଆମ ଟାର୍ଗେଟ୍ ରଖିଛୁ 2,000-3,000 ଭିତରେ ଆମେ ଗଛ ଲଗାଇବୁ। ଆଜି ପ୍ରୋଗ୍ରାମ୍ ହେଉଛି ଏଇ ଓମେନ୍ସ କଲେଜ ଭିତରେ, ଆଉ ଅତୀତରେ ଆମେ ଅନ୍ୟଠାରେ ପ୍ରୋଗ୍ରାମ୍ କରିଛୁ ଏବଂ ଆଗାମୀ ଦିନମାନଙ୍କରେ ବିଭିନ୍ନ ସ୍କୁଲ ଏବଂ ମହାବିଦ୍ୟାଳୟ ପ୍ରାଙ୍ଗଣରେ ମଧ୍ୟ ବୃକ୍ଷରୋପଣ କରିବୁ। ତା ସହିତ ଖାଲି ଜାଗା ଆମେ ଜେଲ୍ ପରିସର ନିକଟରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସମସ୍ତେ ଏଥିରେ ସକ୍ରିୟ ଭାବେ ଆମେ ଅଂଶଗ୍ରହଣ କରି ଆଉ ପରିବେଶକୁ ମଧ୍ୟ ସମାଜକୁ ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବୃକ୍ଷ ହିଁ ପ୍ରକୃତ ଜୀବନ। ଆଉ ଆମର ଯେଉଁ ବର୍ତ୍ତମାନ ସରକାରଙ୍କର ସ୍ଲୋଗାନ ମା ପାଇଁ ବୃକ୍ଷଟିଏ, ତାହା ମଧ୍ୟ ଅତି ସୁନ୍ଦର ପ୍ରୋଗ୍ରାମ, ତାକୁ ମଧ୍ୟ ସାକାର କରିବା ପାଇଁ ଆମ ସଂଗଠନ ଦୃଢ଼ବଦ୍ଧପରିକର। ଏ ଯେଉଁ ଓଡ଼ିଶା ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆୟୋଜନ କରାଯାଇଥିବା ଏହି ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି ଆଉ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି ଆମର ନୟା ସବେରାର କର୍ମକର୍ତ୍ତାମାନଙ୍କୁ। ଏହି ପ୍ରୋଗ୍ରାମ ବହୁତ ସ୍ୱାଗତ ଯୋଗ୍ୟ, ଆମ କଲେଜରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ତେଣୁ ଆମେ ଅଧିକ ମାନେ ଉତ୍ଫୁଲ୍ଲିତ ଅଛୁ ବା ଆନନ୍ଦିତ ପ୍ରକାଶ କରୁଛୁ ଏବଂ ସେମାନଙ୍କୁ ସ୍ୱାଗତ ଜଣାଉଛୁ। ଆଚ୍ଛା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତିକି ଆମର ଘର କରାହେଇଛି, ଆମେ ପ୍ରତ୍ୟେକ ବର୍ଷ ଯେହେତୁ ଫରେଷ୍ଟ ଡିଷ୍ଟ୍ରକ୍ସନ୍ କରାହେଉଛି, ଡିଷ୍ଟ୍ରକ୍ସନ୍ ଏବଂ ଏମିତି ସବୁ ପ୍ରୋବ୍ଲେମ୍ ପାଣିପାଗରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି, ତେଣୁ ଆମେ ମୋର୍ ଆଣ୍ଡ ମୋର୍ ଟ୍ରି ପ୍ଲାଣ୍ଟେଡ଼୍ କରିବୁ, କାହିଁକି ଯେଉଁଟା ହ୍ୟୁମାନ୍ ବିଙ୍ଗସ୍ ପାଇଁ ଏବଂ ଆନିମଲ୍ସ ମାନଙ୍କ ପାଇଁକି ମଧ୍ୟ ଏଇଟା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।